ମୋ ଶାଶୁ ମା ସବୁବେଳେ କୁହନ୍ତି, ଯଦି ମନ ଖୁସି ରଖିକି ଯେକୌଣସି ଜିନିଷ କରିବ ନା, ସେ ଖାଦ୍ୟ ହଉ, କାମ ହଉ, ଯାହା ବି ହଉ, ସେ ଜିନିଷଟା ସୁପର ହବ, ଭଲ ହବ। ଆକ୍ଚୁଆଲି ଏଇଟା ସତ କଥା ଆଜ୍ଞା। ଯଦି ଆପଣଙ୍କ ମନ ଖୁସି ହେଇକି ଆପଣ ଯଦି ରୋଷେଇ କରୁଛନ୍ତି ନା, ସେ ରୋଷେଇର ଟେଷ୍ଟଟା 2 ଗୁଣ ବଢ଼ିଯାଏ। ଠିକ୍ କହିଲେ ସାଙ୍ଗମାନେ? ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖିବା ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଏବେ ଆଜିର। ସାଙ୍ଗମାନେ, ଆପଣ କଦଳୀ ଆଳୁ ଭଜା ତ ଖାଲି ନର୍ମାଲି ଖାଇଥିବେ, କିନ୍ତୁ କଦଳୀ ଆଳୁ ମସଲା ଭଜା ଆପଣମାନେ ଖାଇଛନ୍ତି କି ନାହିଁ, କମେଣ୍ଟ ନିହାତି ଜଣାଇବେ। ତ ମୁଁ ଆଜି କଦଳୀ ଆଳୁ ମସଲା ଭଜା କରୁଛି। ମୁଁ ଆପଣମାନଙ୍କୁ ସେଇ ରେସିପିଟି ଦେଖେଇବି କେମିତି କରୁଛି। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ ଭଜାଟି କେମିତି ହେଇଛି ଆଉ ଆପଣମାନେ ମଧ୍ୟ କରିକି ଖାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମ ଘର ଲୋକଙ୍କୁ ଏଇ ଭଜାଟି ବହୁତ ଭଲ ଲାଗେ। ତ ଆସନ୍ତୁ ଦେଖିବା କଦଳୀ ଆଳୁ। ସାଙ୍ଗମାନେ, ପ୍ରଥମେ ମୁଁ କଡ଼େଇରେ ତେଲ ଗରମ କରିନେଇଥିଲି। ତାପରେ ପିଆଜ, ରସୁଣ, ଅଦା କୁଟାକୁ ମୁଁ ଭଲ ଭାବରେ ଛେଚି ନେଇଥିଲି। ସେଇ କୁଟାଟିକୁ ମୁଁ ଗରମ ତେଲରେ ପକାଇଥିଲି। ତ ସେଇଟା ହେଇସାରିଲା ପରେ ମୁଁ ଘୁରି ରଖିଥିବା ଟମାଟୋକୁ ସେଥିରେ ଆଡ଼୍ କରିଥିଲି। ତ ଟମାଟୋକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ଗୋଳେଇ ନେଇଥିଲି। ତ ଗୋଳେଇ ନେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା, ଜିରା ଗୁଣ୍ଡ, ଚିକେନ୍ ମସଲା ଆପଣ ଦେଇପାରିବେ। ତାକୁ ମୁଁ ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେଇଥିଲି। ତାପରେ ଟିକେ ସମୟ କଷିବା ପରେ ଟିକେ ପାଣି ଦେଇଥିଲି। ପାଣିଟି ଭଲ ଭାବରେ ଫୁଟିଲା ପରେ ମୁଁ କଦଳୀ ଆଳୁ ସିଝାଟାକୁ ସେଥିରେ ଆଡ଼୍ କରିଥିଲି। ତାପରେ ଭଲ ଭାବରେ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ସେଟାକୁ ଟିକେ ଭାଜି ନେବେ, ଯେମିତି କଲର୍ଟା ଟିକେ ଆସିଯିବ, ତେଲିଆ ଅଂଶଟା ମରିଯିବ। ତାପରେ ତାପରେ ଆପଣ ତାକୁ କଡ଼ାରୁ ଓହ୍ଲେଇ ଆପଣଙ୍କର ସ୍ୱାଦ ଅନୁସାରେ ଜିରା ଗୁଣ୍ଡ ଆଡ଼୍ କରିପାରିବେ, ନହେଲେ ଆପଣ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠାରେ କିଛି ଆଡ଼୍ କରିନାହିଁ, ଯେହେତୁ ଆମକୁ ଧନିଆ ପତ୍ରର ଏଇ ଯେଉଁ ଫ୍ଲେଭର୍ଟା ଟିକେ ଭଲ ଲାଗେନି କଦଳୀ ଭଜାରେ, ସେଥିପାଇଁ ମୁଁ ଆଡ଼୍ କରିନଥିଲି। ତାପରେ ମୁଁ କଡ଼ାରୁ ଭଜାଟିକୁ ଓହ୍ଲେଇ ନେଇଥିଲି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି କଦଳୀ ଆଳୁ ମସଲା ଭଜା। ଦେଖନ୍ତୁ, ଆମର କଦଳୀ ଆଳୁ ମସଲା ଭଜାଟି ରେଡ଼ି ହେଇଯାଇଛି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ପୁରା ଗରମ ଗରମ ଧୂଆଁ ବାହାରୁଛି ତା ଭିତରୁ। ଆପଣମାନେ ମଧ୍ୟ ଏମିତି ରୋଷେଇ କରି ଖାଆନ୍ତୁ। ଆପଣମାନଙ୍କୁ ରୋଷେଇଟି ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓଟି, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ।